ଆସିଲୁ ଆ ଯିବି ଏବେ ଯିବି ମୁଁ ଯିବି କି ଗଲି ଗଲି ସେଠି କ'ଣ ପାଇଁ ଚଢ଼ୁଛୁ ସେଠି କ'ଣ ପାଇଁ ଚଢ଼ୁଛୁ ପହିଲା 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 ହେ କ'ଣ ହେଲା କ'ଣ ହେଲା ଲୋ ନଣ୍ଡୁ ଚାଲିକି ଆସିଲୁ ଚାଲିକି ଆସିଲୁ ଚାଲିକି ଆସିଲୁ ପାପାଙ୍କର ସେଠି ଦେଖେ କମ୍ପ୍ୟୁଟର ଥୁଆଇଛି ପଡ଼ିବ ଏ ଲାଗିନି ମାମା ସେଠି ଲାଗିନି ପାପା ବାଡ଼େଇବେ ମାମା ଲାଗିନି ଇଆଡ଼ୁ କହ ଭାରି ଇଆଡ଼ୁ କହ ଆସିଲୁ କି ମାମା ଆଉ ମୁଁ ଯାଉଛି ଜମା କୁଇଠା ମାନ ନା ମୁଁ ଯାଉଛି ହେରି ମୁଁ ଯାଉଛି ଆ ଏଠିକା ଏଠିକା ଫୁର୍ତ୍ତି ଟିକା ଆସିଲୁ ଏଇନେ ଏଇନେ ହେଇଟି ହେଇଟି ଏଇନେ ଲୋ ହେ କିଛି ଅଡ଼େଇ ଦେଲା ପାପା ଆସନ୍ତୁ ଆସନ୍ତୁ ଦେବେ ଦୁଇଟା ଜମା ମାନୁନି ସେଇ କମ୍ପ୍ୟୁଟରରେ ତାର ମନ ଜମା ଲାଗିନି ବାବା ବାଡ଼େଇବେ ବାବା ବାଡ଼େଇବେ ବାବା ବାଡ଼େଇବେ ପୁଣି ମୁଁ ଯାଉଛି ଥା ମୁଁ ଯାଉଛି ଆଉ ଯାଉଛି ହେରି ଯିବି ହେରି ତ ଲାଗିନି ମାମା ଲାଗି ବାବା ଆଜି ବାଡ଼େଇବେ ରହ ପୁଣି କହିଲେ କ'ଣ ସେ ପିଲାଟା ମାନିବ କି ଖେଳ ଚାଲିଛି ଆଉ ଧାକ କମ୍ପ୍ୟୁଟର ପଡ଼ିବ ଯଦି ବାବା ବାଡ଼େଇବେ ଚିନ୍ ନା ସେ ଜରିଟା ଚିନ୍ ନା ଦେଖ ଜରିଟା ଚିନ୍ ଦେଲା ଲୋ ମା ଜରିଟା କେମିତି ଚିରି ଦେଲା ଚିରି ଦେଲୁ ତ ଜରିଟା ହଁ କ'ଣ ମାଡ଼ ଖାଇବୁ ଯେତେବେଳେ ଚିରିଦେଲୁ କେମିତି ବାହାର ଟିକେ ମାର୍କେଟ ଯିବୁ ଗୁପଚୁପ ଖାଇବୁ ଯିବୁନି ମାର୍କେଟ ଯିବୁନି ଗୁପଚୁପ ଖାଇବୁ ବୁଲିଆ ଟିକେ ବାହାର ବୁଲିଆ ବାହାର ବୁଲିଆ ଘରେ ବସି ବସି ରୋଳା କରୁଛୁ ବୁମ୍ ବୁମ୍ ଆମ ଗାଡ଼ି ଯାଏ ଆମ ଗାଡ଼ି ଯାଏ ବୁମ୍ ଆମ ଗାଡ଼ି ଯାଏ ବୁମ୍ ବୁମ୍ ଏ ଗାଡ଼ିରେ ଯିବ ସୁରକ୍ଷା ଗାଡ଼ି ଗାଡ଼ି ଖରାପ ଭୁଲି ଗାଡ଼ି ଗାଡ଼ିରେ ବସୁ ଗାଡ଼ିରେ ବସୁ ଗାଡ଼ିରେ ବସୁ ସିଆଡ଼େ ବୁଲି ଆସିବୁ ଯା ଟିକେ ବୁଲିକି ଗୁପଚୁପ ଟିକେ ଖାଇକି ଆସିବୁ ଜେଜେଙ୍କ ହେଲା ହୁଁ କଣ ସବୁଥିରେ ତ ହୁଁ ମାଧଉଛୁ ପାପଲୁ ଗାଳି ଶୁଣୁଛି ତା ବାବାଙ୍କ ଠାରୁ ବାବା ଗାଳି କରୁଛନ୍ତି ଏଇ ମୋ କାଶ ଟିକେ
कह दे मु गुड गर्ल कह दे गुड गर्ल पापलू दीदी कमे मारौ छु ରସଗୁଲା ତାର ଖାଇବ ଆଉ କିନ୍ତୁ ମିଠା ଖାଇଲେ ବାନ୍ତି କରେ ରିଶୁର ସବୁ କୁନି କୁନି ଫ୍ରେଣ୍ଡ ଏମାନେ ଦିଦି ବେବି ଦିଦି ବେବି ଦିଦି କଣ କାନରେ କହିଦେଲା ହା ହା ରାଜା ଚେୟାରରେ ବସିଛନ୍ତି ଭାତ ଖାଇବ।